ପ୍ଲାଣ୍ଟ ସେଟା ତ ଫାଇଭ୍ଟିର ଟଙ୍କା ନାହିଁ ନା, ଫାଇଭ୍ଟିର ଟଙ୍କା ନାହିଁ ନା, ଫାଇଭ୍ଟି ଆପଣ ତ ଜାଣିବାର, ଆମେ ଫାଇଭ୍ଟି କେତେ ସ୍ୱଚ୍ଛ ଆମେ ଜାଣିଛୁ, ବୁଝିଲେ କି ନାହିଁ, ବୁଝିଲେ କି ନାହିଁ, ଫାଇଭ୍ଟି କଥା କହିଲେ କେତେ ସ୍ୱଚ୍ଛ ଆମେ ଆମେ ଜାଣିଛୁ, ବୁଝିଲେ କି ନାହିଁ, ଆଲୋଚନା କାହିଁକି ହବ ନାହିଁ, ଆଲୋଚନା ହେବା ଦରକାର, ଯେତିକି ଦୁର୍ନୀତି ଭ୍ରଷ୍ଟାଚାର ହଉଛି ଏବେ ସବ୍ କଲେକ୍ଟର ଯୋଉ ତାଙ୍କର କୋଟି କୋଟି ଟଙ୍କା ଇଏ କହୁଛି, କାହାର ଛତ୍ର ଚା ତଳେ କଣ ଜାଣିନାହାନ୍ତି, ଏ ଅଞ୍ଚଳରୁ ନେଲା ଉଦ୍ଘାଟନ କରୁଛନ୍ତି, ସେ ସାଇନ ବୋର୍ଡ ବିଧାୟକ ର ନାଁ ଅଛି ଉମରକୋଟ ବିଧାୟକ ର, ବୁଝିଲେ କି ନାହିଁ, ମୁଁ ରହୁ ନାହିଁ ମୁଁ ଯାଉଛି, ଏ କେବଳ ମାକେ କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି, ବିଧାୟକ ସବୁ ମନମାନି କରୁଛନ୍ତି, କରନ୍ତେ ମନମାନି, ବୁଝିଲେ କି ନାହିଁ, ଅଧିକାର ନାହିଁ ଆମେ କହିବା ପାଇଁ, ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ, ଆମେ ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକ ର ଅଧିକାର ଅଛି କହିବା ପାଇଁ, ଆପଣ ମାନେ ଡାକିବେ ନାହିଁ ମିଟିଂ ରେ, ଡାକିବେ ନାହିଁ ପଳେଇ ଆସିଲେ ତ କାହିଁକି ପଳେଇ ଆସିଲେ, ଆଉ କ'ଣ ରହିଛି ସାର ଆପଣଙ୍କ କ'ଣ ଅସନ୍ତୋଷ ବ୍ୟକ୍ତ ହେଲା ଯେ ଆପଣ ଅଧାରୁ ମିଟିଂ ଛାଡ଼ି ପଳେଇ ଆସିଲେ? ଦେଖନ୍ତୁ, ମୁଁ ଦିଶା ମିଟିଂକୁ ଆସିଥିଲି, ଦିଶା ମିଟିଂରେ ଏରିଆର ବିଭିନ୍ନ ପ୍ରକାର ସମସ୍ୟା, ତାପରେ ବି କେନ୍ଦ୍ର ସରକାରର ଯେଉଁ ଯୋଜନା ଗୁଡ଼ାକ ଅଛି ସେ ଯୋଜନା ଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ବିଷୟରେ ଆଲୋଚନା ହେବା କଥା। କିନ୍ତୁ ଏଠି ଫାଇଭ୍ ଟିର ବୋର୍ଡ଼କୁ ଉଠାଇବାକୁ ନେଇ ବିବାଦ ହେଉଛି। ଫାଇଭ୍ ଟିର ବୋର୍ଡ଼ କାହିଁକି ଅକ୍ସିଜେନ୍ ପ୍ଲାଣ୍ଟରେ ଲାଗିଛି? ଅକ୍ସିଜେନ୍ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଲେ ସବୁଠି ଖାଲି ଫାଇଭ୍ ଟିର ବୋର୍ଡ଼, କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, କେନ୍ଦ୍ର ସରକାରର ଯୋଜନାରେ ଅକ୍ସିଜେନ୍ ପ୍ଲାଣ୍ଟ ହେଲା,
କିନ୍ତୁ ପ୍ରଚାର ପ୍ରସାର ସବୁ 5T ର BJD ର କେନ୍ଦ୍ର ସରକାର ଟଙ୍କା ଦେବେ, କେନ୍ଦ୍ର ସରକାରର ଯୋଜନାକୁ ହାଇଜାକ୍ କରିବେ। ଏଠି ଜଲ ଜୀବନ ମିଶନରେ ଟଙ୍କା ଆସୁଛି, ସବୁଠି ବସୁଧା ଲେଖା ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଘର ଦିଆହେଉଛି, ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ଲେଖୁଛନ୍ତି। କ'ଣ ହେଲା ଆଜି ଆପଣ ମିଟିଂ ଛାଡ଼ି ପଳା? ସେ ଦିଶା ମିଟିଂରେ ଯେତେବେଳେ ବୋର୍ଡ଼ର କଥା ଉଠା ହେଲା, ଇଏ 5T କଥା କହୁଛନ୍ତି। ଇଏ 5T କ'ଣ? 5T ହିସାବରେ କାମ କରୁଛି ସବୁ ଦୁର୍ନୀତି ଭ୍ରଷ୍ଟାଚାର। 5T ରେ ଯେତିକି ସ୍କୁଲ ହେଉଛି, ସ୍କୁଲରେ ଏଜେନ୍ସି କିଏ ପ୍ରସ୍ତୁତ କରୁଛି, କିଏ କରୁଛି କାମ? 10 ଲକ୍ଷ ଟଙ୍କାର ଯଦି କାମ ହେବ ତ ସେଇଟା ଟେଣ୍ଡର ହେବ, କିନ୍ତୁ 5T ସ୍କୁଲ ଗୁଡ଼ାକରେ କୋଟି କୋଟି ଟଙ୍କାର କାମ ହେଉଛି କିନ୍ତୁ ଟେଣ୍ଡର ନାହିଁ।